ଆମର ଇଏ ଗୋଟେ ସୁନ୍ଦରୀ ଯେଉଁଥିରେ ପାଉଛି ସେଇଥିରେ ଖାଲି ଗାରେଇ ପକାଉଛି। ଦେଖନ୍ତୁ ସବୁ କେମିତି କରୁଛି, ଦେଖନ୍ତୁ କେଉଁଠି ହାର୍ଟ କରି ପକାଉଛି, କେଉଁଠି ବାଟ କରି ପକାଉଛି, କ'ଣ କ'ଣ କରୁଛି ସେ ନିଜେ ବି ଜାଣିନି। ଏ ମଧୁ କ'ଣ କରୁଛୁ? ଡ୍ରଇଂ କରୁଛୁ? ଆଉ ଏଇଟା କ'ଣ ବ୍ଲୁ କଲର୍ର? କ'ଣ ସେ କ'ଣ କରୁଛି ସେ ନିଜେ ବି ଜାଣିନି। ଏଇଥିରେ ଦେଖନ୍ତୁ ସୋଲରେ କେମିତି ତା ନାଁ ଲେଖି ପକାଇଛି, ମଧୁପ୍ରିୟା ରେଡ୍ଡି। ଦେଖନ୍ତୁ ଦେଖନ୍ତୁ ଦେଖିଲେ ମଧୁ ପରି ହ୍ୟାଣ୍ଡ ରାଇଟିଂ କାର୍ ହବ। ଦେଖନ୍ତୁ ସେ କେମିତି ଲେଖି ପକାଉଛି, ମଧୁ ଲେଖିଦିଅ ଲେଖିଦିଅ, ଲେଖ ଲେଖ ଯେଉଁଥିରେ ପାଉଛୁ ସେଇଥିରେ ଲେଖ ଆଉ ଖୁସି ଗୋଟେ ଆଉ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ, ଭଲରେ ବି ଥାଆନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂରେ ଦେଖନ୍ତୁ ଗୋଟେ ଗରମ ଗରମ ଚା ଆସନ୍ତୁ ପିଇବା, ବହୁତ ବଢ଼ିଆ ଚା, ଅଦାବାଲା ଚା। ଯାହା ହଉ ଯେଉଁମାନଙ୍କର ଚା ଫେଭରେଟ୍ ଅଛି, ଚା ପସନ୍ଦ, ସକାଳୁ ଉଠୁ ଉଠୁ ଚା ପିଇବାରେ ଯଦି ଅଭ୍ୟାସ ଅଛି ତ ସୁନ୍ଦର କମେଣ୍ଟ୍ଟେ ଦେବେ। ଦେଖନ୍ତୁ ମୁଁ କିନ୍ତୁ ସକାଳୁ ଉଠୁ ଉଠୁ ଚା'ଟା ପିଏ, କ'ଣ କରିବି, ଚା ନ ପିଇଲେ ଦିନ ସାରା ଭଲ ଲାଗେନି, ସେଇଥିପାଇଁ ପିଇବାକୁ ବାଧ୍ୟ। ଆସନ୍ତୁ ଚା ପିଇବା, ଚା ପିଇ ସାରିଲା ପରେ କଥା ଅଛି। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବି। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯିଏ ପ୍ରଥମ କରି ମୋ ଚ୍ୟାନେଲ୍ ଦେଖୁଥିଲେ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ଚାଲନ୍ତୁ ଏମିତି ମୁଁ ବୋଟଲ୍ରେ ସବୁ ପାଣି ଭର୍ତ୍ତି କରିକି ରଖିଦିଏ, କାରଣ ଖରାଦିନ ନା, ସେଇଥିପାଇଁ ସବୁ ଥଣ୍ଡା ପାଣି ଫ୍ରିଜ୍ରେ ରହୁଛି ନା, ସମସ୍ତେ ପିଉଛନ୍ତି, ତା'ପରେ ଆଙ୍କ ବାବା ବି ପିଉଛନ୍ତି, ମଧୁ ବି ପିଉଛି ନା, ସେଇଥିପାଇଁ ଗରମ ଦିନରେ ଏମିତି ଥଣ୍ଡା ପାଣି ମୁଁ ରଖିଦିଏ। ଚାଲନ୍ତୁ ବାସନ ସବୁ ରାତିର ମଜା ହେଇକି ଅଧେ ଥିଲା, ସବୁ ମୁଁ ରଖିଦେଲି ତଳେ, ତା'ପରେ ହେଇଟି ଆଉ ଥରେ ସକାଳର ବାସନ ସବୁ ଆଉ ଥରେ ବାହାରୁଛି। ଏତେ ହବ କ'ଣ କରିବା, ଘରର ବାସନ ସବୁ ଏମିତି ଶହେ ଥର ମାଜିଲା ବେଳକୁ ଟାଇମ୍ ହେଇଯାଉଛି। ଦେଖନ୍ତୁ ମୁଁ ବାସନ ସବୁ ଏଇଠି ମାଜିଦେଲିଣି, ମାଜିଦେଇକି ଏବେ ଧୋଇଦେବି ସବୁ ବାସନ। ବାସନ ଯେତେ ମାଜୁଥିଲେ ସେତେ ବାହାରୁଛି, କ'ଣ କରିବି, ସେଇଥିପାଇଁ ସବୁ ବାସନ ମାଜିବା ପାଇଁ ପଡ଼ୁଛି, ସେଇଥିପାଇଁ ମୁଁ ମାଜି ଦେଉଛି। ସେଇଠି ଆମ ଝିଅ ଦେଖନ୍ତୁ, ଯେଉଁଗୁଡ଼ା ପେନସିଲ୍ କଲର୍ ପେନସିଲ୍ ଯେଉଁଗୁଡ଼ା ହେଲେ ବି ଧରିଥିବ, ମାନେ ଗୋଟେ ଖାତା ହଉ ପେପର୍ ହଉ ପ୍ଲେନ୍ ପେପର୍ ହଉ ନେଇକି ସବୁଗୁଡ଼ା ଖାଲି ସେ ଗାରାଗାରି କରୁଥିବ ସବୁବେଳେ। ଦେଖନ୍ତୁ ସେ ଗାରାଗାରି ସରିଲାଣି, ମୋର ବି ବାସନ ଧୁଆ ସରିଲାଣି, ସବୁ ବାସନ ମୁଁ ଧୋଇସାରିଛି। ଏମିତି ସେଇଠି ଜାଗାରେ ମାଜିଥିଲି ନା, ସେଇଥିପାଇଁ ସେ ଜାଗାଟା ଟିକେ ଧୋଇଦେବା। ମଧୁମାମା ଗାଧୋଇକି ଆସିଗଲାଣି, ମଧୁମାମା ଗାଧୋଇକି ଆସିକି ତା'ର ମେକଅପ୍ ଚାଲିଛି। ଦେଖନ୍ତୁ କ୍ରିମ୍ ଫାଷ୍ଟ ଲଗାଇବ, ତା'ପରେ ପାଉଡ଼ର ଲଗାଇବ, ସେ ଝୁଡ଼ି ଭିତରେ ସବୁ ତା'ର ମେକଅପ୍ ସାମାନ ଟେକି ଦେଇଛି। ଚାଲନ୍ତୁ ଭାତ ବସାଇବି, ମୁଁ ବି ଗାଧୋଇକି ଆସିଗଲିଣି, ଭାତ ବସାଇବି, ମୁଁ କୁକର୍ରେ ବସାଇ ଦେଉଛି, କାରଣ ମାଆ ଝିଅ ଦୁଇ ଜଣ ଅଛୁ ନା, ଆଜି ସମସ୍ତେ ଖାଇକି ଗଲେଣି କମ୍ପାନୀ, ସେଇଥିପାଇଁ ଆମ ମାଆ ଝିଅ ଦୁଇ ଜଣଙ୍କ ପାଇଁ ଗୋଟେ ଗ୍ଲାସ୍ ଚାଉଳକୁ ଦୁଇ ଗ୍ଲାସ୍ ପାଣି ମୁଁ ବସାଇ ଦେଇଛି। କୁକର୍ରେ ହେଲେ ସାଙ୍ଗେ ସାଙ୍ଗେ ହେଇଯିବ ନା, ସେଇଥିପାଇଁ ମୁଁ କୁକର୍ରେ ବସାଇ ଦିଏ। ଚାଲନ୍ତୁ ଆଉ ଝିଅ ତରକାରୀ କିଛି କରେନି, କାରଣ ସୋମବାର ନା, ଆମ୍ବ ଅଛି, ପାମ୍ପଡ଼ ଛାଣିଦେବି, ପାମ୍ପଡ଼ ଛାଣିକି ଆମେ ଖାଇଦେବୁ। ମାଆ ଝିଅ ଦୁଇ ଜଣ ତ ଆଉ କିଏ ତ ନାହାନ୍ତି, ସେଇଥିପାଇଁ ଦୁଇ ଜଣ ତ ଯାହା ଅଛି ସେଇଆ। ଡାଲି ରାତିରେ ଅଛି, ଡାଲି ଅଛି, ଡାଲି ଗରମ କରିଦେଇଛି, ତା'ପରେ ପାମ୍ପଡ଼ ଛାଣିଦେଲେ, ଆମ୍ବ କାଟିଦେଲେ ହେଇଗଲା ଆମ ଦୁଇ ଜଣଙ୍କୁ, ମାଆ ଝିଅ ଦୁଇ ଜଣଙ୍କୁ। ଦେଖନ୍ତୁ ମୁଁ ଛାଣୁଛି, ମଧୁମାମା ଗୋଟେ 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 ପକାଉଛି, ଝିଅ ଥିଲେ ହିଁ ଗୋଟେ ଅଲଗା ମଜା ନା, କାରଣ ସବୁ କାମରେ ହେଲ୍ପ ତାଙ୍କର ହେଲ୍ପନେସ୍ ଥାଏ, କ'ଣ କରିବା, ଭାଗ୍ୟରେ ଥିଲେ ଝିଅ ମିଳିଥାଏ, ଏମିତି ବି ଝିଅ ନ ମିଳିନଥାଏ, ସେଇଥିପାଇଁ ଦେଖନ୍ତୁ ମୋର ସବୁ କାମରେ ମଧୁ ସପୋର୍ଟ କରିବ। ସେ ପାମ୍ପଡ଼ ଛାଣି ପାମ୍ପଡ଼ ଛଣା ସରିଲା, ସେ ବସିକି ଖାଉଛି। ଦେଖନ୍ତୁ ମୁଁ ବାସ୍ ଆମ୍ବ କାଟିଦେଉଛି, କାରଣ ଟାଇମ୍ ଆସିକି 2ଟା ବାଜିଲାଣି, ଭୋକ ପ୍ରବଳ ହେଲାଣି ସେଇଥିପାଇଁ। ଚାଲନ୍ତୁ ମୋର ପାମ୍ପଡ଼ ଛଣା ସରିଲା, ଆମ୍ବ କଟା ସରିଲା, ଭାତ ବାଢ଼ିବି ଏବେ ଖାଇବୁ। ମୁଁ ଏକାଥରେ ଭାତ ବାଢ଼ିକି ନେଇଯିବି, ମା ମଧୁର ମୋର ଖାଇବୁ, କ'ଣ କରିବା, ମୋର ଭାତ ବି ହେଇଗଲାଣି, ଭାତ ମୁଁ ବାଢ଼ିଦେବି, ମଧୁ ମୁଁ ଖାଇଦେବୁ, କାରଣ ପ୍ରବଳ ଗରମ ବି ହେଉଛି ନା, ଏତେ ଗରମ ହେଉଛି, 24 ଘଣ୍ଟା ଏସି ଅନ୍ କରିବା ପାଇଁ ପଡ଼ୁଛି, ସେଇଥିପାଇଁ ଭାତ ମୋର ବଢ଼ା ସରିଲାଣି। ଆସନ୍ତୁ କିଏ ଖାଇବେ, ମୁଁ ବାଢ଼ି ଦେଇଛି। ମଧୁମାମା କ୍ୟାମେରା ନେଇକି, ମଧୁମାମା କ୍ୟାମେରାମ୍ୟାନ୍ ହେଇଯାଇଛି ଆଜି, ସେ କେମିତି ଦେଖନ୍ତୁ ଆମ୍ବକୁ ଦେଖି କେମିତି ହେଉଛି, ତା'ର ଆମ୍ବ ବହୁତ ହି ଫେଭରେଟ୍, ସେ ବହୁତ ହି ମାନେ ଭଲ ପାଏ ଆମ୍ବ ଆଉ ପାମ୍ପଡ଼ ଦୁଇଟାକୁ, ସେଇଥିପାଇଁ ଆଜି କେହି ତ ନାହାନ୍ତି, ଆମେ ଦୁଇ ଜଣଙ୍କର ତା ପସନ୍ଦର ଖାଇବା। ଚାଲନ୍ତୁ ଖାଇବା ବାଢ଼ି ଦେଇଛି, ଦେଖନ୍ତୁ ଡାଲି, ଆମ୍ବ, ପାମ୍ପଡ଼, ଭାତ, କିଏ କାହାର ପସନ୍ଦ ଆସନ୍ତୁ ଖାଇବେ। ମୁଁ ପ୍ରିଭ୍ୟୁ ଭିଡ଼ିଓରେ ବି କହିଥିଲି ପାଣି ଯେଉଁ ଫୁଟିବାର, ଦେଖନ୍ତୁ ଏମିତି ପାଣି ଫୁଟେ, ଏଇଟା ସବୁ ମାନେ ୱେଷ୍ଟ ୱାଟର୍ଟା ନା, ତାକୁ ଏମିତି କ'ଣ କରିକି ପୁଣି ପ୍ୟୁରିଫାଏ କରିକି ତା'ପରେ ଆମର ବାଥରୁମ୍ ଯିବା ପାଇଁ ପାଣି ୟୁଜ୍ କରନ୍ତି ଏ ପାଣିକୁ। ମଧୁ ମାମା ଶାଗ ନେଇକି ଆସିଲାଣି, ମଧୁ
नहीं गैल शाग केत पैसा ना तुंटी देखन तो से साग भुई भुई मझी आई साग पीढ़ाटा ये साग पीढ़ाटा 20 टका ये कि ना आउे नाड़ गुड़ा भी खिया हेनी फोपड़ा हे खाली जहाँ पत्र गुड़ा कौन करशार हेले बहुत शस्ता कितु ये अधिक रेट नौ देखु शाग खाइटा बहुत भल ना देहपाई ना मधु ये चंडी खाबन जमा शाग ए कर फोपड़ दब देखिए काली शाग भजा करवा देखते ये केमी बैगण मुग डाली पकईकि कले शा बहुत बढ़िया लगे खाली ये शाग भजा कले भी भल लगे देखा भाजवा देखते केते फ्रेश अच्छी ए सांगे सांग तोलिक नहीं से फ्रेश अच्छे एमती काटिक भी देदे काटापे पड़ोन से काटिकद हाँ कह हाँ भात खाइल मधु भात खाइला मु भात खाइली समस्त भात खाई समस्त भात खाई तम कौन खाई मधु मांगो पापड़ मांगो भात खाई आ कौन खाई आ कुछ खाई ना नहीं देखु आमर इे अदिनिया बर्षा खरा होते जोर से बर्षा छिचुची कौन कहबी ना मधु कपड़ा भी जो गुड़ा भी सुख ना पूरा दौड़ दौड़ गला से गुड़ा सब भिजि जा तमें किए कहला ना तुमको किए कहला देखुन बर्षा आसला आउे मेघ उठी की एबे सांगे सांग गली कपड़ा हमें माँ झी दीटा जग के कष्ट सुखी आसचु ना मधु आउ थे बर्षा आस भिजि जाओ होमवर्क कर चल जाए भाई देखते होमवर्क कर शाग आसला बस मो पुर गंथाटा को पारिकी से बस बस बसिक होमवर्क कर मो सुना झील देख सुना झील कहला मत कह पगला गई क्या कौन कह आजकल तो भलाई का जमाना ही नहीं रहा क्या करे चलतु आ थर पु उठिला देख सारापर आ थर कथे